ସୃଷ୍ଟି କରନ୍ତୁ ନାହିଁ, କୋଳାହଳ ସୃଷ୍ଟି କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି ପ୍ରଦର୍ଶନ କରାଯାଉଛି, କେବଳ ଉପଭୋଗ କରନ୍ତୁ, ତାର ବିକୃତିକୁ ଆଖିରେ ଆହ୍ୱାନ ଦିଅନ୍ତୁ ନାହିଁ। ସମାପ୍ତ ରହନ୍ତୁ। ଫାଟିଯିବ ସେଥିପାଇଁ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ପୋଲିସ ବାହିନୀ ଦ୍ୱାରା ଆପଣ ଦଣ୍ଡ ହୋଇପାରନ୍ତି। ସେଥିପାଇଁ ଅଜୟ କୁମାର ପାତ୍ର, ଭୂପେନ୍ଦ୍ର କୁମାର ସୁବୁଦ୍ଧି, ଶିବାନନ୍ଦ ପାତ୍ର, ସନ୍ତୋଷ କୁମାର ଗୋହାଇ, ରବୀନ୍ଦ୍ରନାଥ ମହାପାତ୍ର ଉପଦେଷ୍ଟା, ନୀଳାଞ୍ଚଳ ମହାପାତ୍ର ଉପଦେଷ୍ଟା, ସତୀଶ ଦେବୀ ସମ୍ପାଦକ, ବିଶ୍ୱରଞ୍ଜନ ଦାସ ସହ ସମ୍ପାଦକ, ଆଲୋକ କୁମାର ସୁହାନୀ ପ୍ରଶାସକ ଏବଂ କାର୍ଯ୍ୟକାରୀ କମିଟି ଚନ୍ଦ୍ରମଣି ସାମଲ, ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ସୁବୁଦ୍ଧି, ସତ୍ୟନାରାୟଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ସନ୍ଦିପ ରବି ରାଙ୍ଗାଭାଇ, ଏନ୍ ସୁରେଶ କୁମାର ଚୌଧୁରୀ, ସଜୀବ କୁମାର ଦାସ, ଗଙ୍ଗାଧର ରାଠୁଆ, ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ରବୀନ୍ଦ୍ରନାଥ ଚୌଧୁରୀ ଓ ସାହିତ୍ୟ ସମସ୍ତ ୱାର୍ଡ ଏବଂ କାଉନ୍ସିଲର ଉପସ୍ଥିତ ରହି ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗକୁ 16 ଦିନ ହୋଇଗଲା এই মানଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁସଂଗଠିତ ସହିତ ଯେଉଁ କାହିଁକି ନେଇ ଆମର ପୁରୁଣା ବିଧାୟକ ସୁବୁଦ୍ଧ ନୀଳମଣି ବିଷୟ ବାବୁ କାର୍ଯ୍ୟ କରିଛନ୍ତି ଏବଂ ଐଶ୍ୱର୍ଯ୍ୟ ପୂର୍ବବର୍ତ୍ତନ ହୋଇ ତାଙ୍କର ପ୍ରତିନିଧିତ୍ୱ ଭାବେ ଭୂପେନ୍ଦ୍ର କୁମାର ଚକ୍ରବର୍ତ୍ତୀ ସାବଧାନ ରହି ସମସ୍ତେ এই বাণীକୁ ଉପଭୋଗ କରନ୍ତୁ ଦୃଶ୍ୟକୁ ଏତିକି ଅନୁରୋଧ।
माननीय विधायक दंड चक्र बोलूँ आज समस्त भक्त मानू अवधीत करुँच समस्त भक्त मानू आज मांकर चरणाश्रित होगापी बाध्य करुँच दंड चक्र वर्णन आज नगर पुलिस प्रशासन निर्देश क्रमे आपण निजक सुरक्षित रखी मन मानकर प्रतिक्रिया अवलोकन करूँ। सब निभिएला संपादक चित्तरंजन दास सह संपादक आलोक कुमार कोषाध्यक्ष